ରାଜ୍ୟରେ ଅସହ୍ୟ ଶୀତର ଲହରୀ। ରାତିରେ ତାପମାତ୍ରା 10 ଡିଗ୍ରୀରୁ ବି କମ୍ ରହୁଛି। ଅସହ୍ୟ ଥଣ୍ଡା ସାଙ୍ଗକୁ ଖୋଲା ଆକାଶ ତଳେ ଜୀବନ ବିତାଉଛନ୍ତି ଅନେକ ଲୋକ। କଟକ ସହରରେ ଶୀତ ଲୋକମାନଙ୍କ ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନ ଓ ମେଡିକାଲରେ ଆଶ୍ରୟ ନେଉଛନ୍ତି ଲୋକେ। ଏପରିକି ସହରର ବିଭିନ୍ନ ଦୋକାନ, ବଜାର ଓ ରାସ୍ତା କଡ଼ରେ ମଧ୍ୟ ଲୋକେ ଶୋଇଥିବାର ଦେଖିବାକୁ ମିଳିଥିଲା। ଲୋକଙ୍କ ପାଇଁ ସିଏମ୍ସି ଦ୍ୱାରା 5ଟି ରାତ୍ରି ଆଶ୍ରୟସ୍ଥଳୀ ରହିଛି, ହେଲେ ଏହାର ସୁବିଧା ନେଇପାରୁନାହାନ୍ତି ଲୋକେ। ପାର୍ଟି ମାରିବୁ, ଚା ପିଇବୁ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ମାଷ୍ଟ ଟାଇମ୍ ସ୍ପେଣ୍ଡ ହବ, ବାସ୍ ସେତିକି। ଆପଣଙ୍କର ଶୀତ କେମିତି ମେସେଜ୍ ହେଉଛି, କେତେ ଶୀତ ପଡ଼ିଛି ଆପଣ ଭାବୁଛନ୍ତି? ଶୀତ ତ ଏଥର ଟିକେ ମାନେ କଣ୍ଟ୍ରୋଲେବୁଲ ପଡ଼ିଛି, ଏମିତି ନାହିଁ ଯେ ବହୁତ ଶୀତ ପଡ଼ିଛି, ଏମିତି ନାହିଁ ବହୁତ କମ୍ ଶୀତ ପଡ଼ିଛି, ବାସ୍ ଭଲ। ଶୀତକୁ କଣ୍ଟ୍ରୋଲ କରିବା ପାଇଁ ଚାହା ଏନାଫ୍ ହେଉଛି କି? ହଁ, ଶୀତକୁ କଣ୍ଟ୍ରୋଲ କରିବା ପାଇଁ ଚାହା ହିଁ ଏନାଫ୍। ତ ନିଶ୍ଚିତ ହବ, କ'ଣ କରିବା ଆଜ୍ଞା, ଆଉ ତ ଜାଗା କେଉଁଠି ନାହିଁ ନା, ହସ୍ପିଟାଲ ଭିତରେ ବି ଜାଗା ନାହିଁ। ନାହିଁ, ସବୁ ହସ୍ପିଟାଲ ଭିତରେ ଚେକିଂ ଚାଲିଛି, ଚୋରି ଚାରି ଭଲ ମନ୍ଦ ହେଉଛି, ବାହାରୁ ବାହାରେ ସବୁ ସବୁ ଇଏରେ ଆପଣଙ୍କ ରାତ୍ରି ଆଶ୍ରୟସ୍ଥଳୀ ସବୁ ସେଲ୍ଟର ରୁମ୍ କରାଯାଇଛି, ଏ ବିଷୟରେ କିଛି ଜାଣିଛନ୍ତି? ନାହିଁ ଆଜ୍ଞା, ଜାଣିନି। ଆମେ ନର୍ମାଲି ଗୋଟେ ସ୍କ୍ୱାଡ୍ ଟିକେ ଭିଜିଟ୍ କରୁ ସେଣ୍ଟର ଗୁଡ଼ାକ, ଆପଣଙ୍କର ଯେଉଁ ଜାଗା ଗୁଡ଼ାକରେ ଆମେ ଦେଖିବା ଯେ ବାହାରେ ଶୋଉଛନ୍ତି, ତାଙ୍କୁ ଅନ୍ତତଃ ଆମେ ସେନ୍ସିଟାଇଜ୍ କରିବା, ଆଉ ଜାଗାକୁ ନେଇ ଆସିବା, ନେଇ ଆସିଲେ ବହୁତ ଭଲ କାମ ହବ। ସେହିପରି ଭୁବନେଶ୍ୱରରେ 10 ଡିଗ୍ରୀ ତଳକୁ ଖସିଛି ପାରଦ, ଆଜି 8.2 ଡିଗ୍ରୀ ରେକର୍ଡ ହୋଇଛି। ଆହୁରି 2-3 ଦିନ ପର୍ଯ୍ୟନ୍ତ ଏଭଳି ଥଣ୍ଡା ଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାତିରେ ପାରଦ କମୁଥିବା ବେଳେ ସକାଳେ ଘନ କୁହୁଡ଼ି ଅସ୍ତବ୍ୟସ୍ତ କରି ପକାଉଛି। ପ୍ରବଳ ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପଉଛନ୍ତି। କୁହୁଡ଼ି ଲାଗି ରହୁଥିବାରୁ ସକାଳେ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି। ବର୍ତ୍ତମାନ ଆମର ଉତ୍ତର ଦିଗରୁ ଓଡ଼ିଶାକୁ ପ୍ରାୟତଃ 10-15 କିଲୋମିଟର ବେଗରେ ପବନ, ଶୁଷ୍କ ପବନ ବହୁଛି, ଏବଂ ସେ ପବନ ବେଗ ଅଧିକା ଥିବା ଯୋଗୁଁ ଅଧିକ ପରିମାଣରେ ଥଣ୍ଡା ଏବଂ ଶୁଷ୍କ ପବନ ଓଡ଼ିଶାକୁ ଆସୁଛି। ତା'ର ମୁଖ୍ୟ କାରଣ ହେଲା ଆମର ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମ ବିକ୍ଷୋଭ ବର୍ତ୍ତମାନ ଚାଲିଛି ଗୋଟେ ଦୁଇଟି, ଏବଂ ସେ ଯେହେତୁ ଇରାନ ଇରାକ ପଟୁ ବହୁତ ଥଣ୍ଡା ପବନ ଆସୁଛି, ଏବଂ ତା'ର କିଛି ଅଂଶ ଆମର ଏପଟେ ବି ପ୍ରବେଶ କରିଯାଉଛି, କରିବା ଯୋଗୁଁ ତାପମାତ୍ରା ବହୁତ କମିଯାଇଛି। ବର୍ତ୍ତମାନ ଓଡ଼ିଶାରେ 17-18 ଜାଗାରେ ତାପମାତ୍ରା 10ରୁ ମାନେ ତଳକୁ ଖସି ଆସିଛି, ତେଣୁ ଏହି ପରିସ୍ଥିତି ଆସନ୍ତା ଦିନେ ଦୁଇ ଦିନ ରହିବ, ତାପରେ ବଢ଼ିବ ତାପମାତ୍ରା, କିନ୍ତୁ ବଢ଼ିଲେ ବି ଶୀତ ଅନୁଭୂତ ମାନେ ସ୍ୱାଭାବିକ ଠାରୁ 2-3 ଡିଗ୍ରୀ କମ୍ ରହିବ, ତେଣୁ ଏହି ପରିସ୍ଥିତି ଆସନ୍ତା 2-3 ଦିନ 4 ଦିନ ପର୍ଯ୍ୟନ୍ତ ରହିବ, କିନ୍ତୁ ଆଜି ପରି ପରିସ୍ଥିତି ଆଉ ଦିନେ ଖଣ୍ଡେ ରହିବ। କଟକରୁ ଭିଡ଼ିଓଗ୍ରାଫର ସୁଜିତଙ୍କ ସହ ସତ୍ୟବ୍ରତ ସାମଲ ଓ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।